ବୟସ 102 ଛୁଇଁଲାଣି। ଦେହର ଚମ ଧୁଡୁ ଧୁଡୁ ହୋଇଗଲାଣି। ଭଲ କି ବି ଦେଖିପାରୁ ନାହାନ୍ତି। ଘରେ ପୁଅ ବୋହୂ ଅଛନ୍ତି, ହେଲେ ବୋହୂ ପକ୍ଷାଘାତରେ ପୀଡ଼ିତ। ପୁଅଟାକୁ ବି ବୟସ ହୋଇଗଲାଣି। ଏଭଳି ଲୋକଙ୍କୁ ଯେତେବେଳେ ସାହାଯ୍ୟ କରିବା କଥା, ସେତେବେଳେ ଆଜ୍ଞା ହାତ ଛାଡ଼ି ଦେଇଛି ପ୍ରଶାସନ। 3-4 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ପଞ୍ଚାୟତର ଏ ବୃଦ୍ଧା ପତନ ମହାକୁଡ। ସବୁ ମାସ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଚାଲି ଆସୁଥିଲା। ଏମିତିକି 80 ବର୍ଷ ଉପରେ ବୋଲି ଭତ୍ତା 200 ଟଙ୍କା ବଢ଼ିକି ବି ଆସୁଥିଲା। ସବୁ ଠିକ୍ଠାକ୍ ଥିଲା, ହେଲେ ଗଲା 4 ମାସ ହେଲାଣି ସେ ଆଉ ଭତ୍ତା ପାଉନାହାନ୍ତି। ତା ଛଡ଼ା ପାଖରେ ବି ବ୍ୟାଙ୍କ ନୁହେଁ, 13 କିଲୋମିଟର ଦୂର ଦୋବଲ ଷ୍ଟେଟ ବ୍ୟାଙ୍କରେ ଆକାଉଣ୍ଟ। ସେଠାକୁ ଯାଇ ବାରମ୍ବାର ଚେକ୍ କରୁଥିଲେ ବି ଟଙ୍କା ଆସୁନଥିବା ଦେଖୁଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ GRS ଓ ସରପଞ୍ଚକୁ ଜଣାଇଥିଲେ ଏହି ବୃଦ୍ଧା ଜଣକ, ହେଲେ ସରପଞ୍ଚ କିଛି ଜାଣିନଥିବା କହୁଛନ୍ତି। ସେପଟେ ସରପଞ୍ଚଙ୍କ ସ୍ୱାମୀ GRS ଥିବାରୁ ସେ ମଧ୍ୟ ବେଖାତ୍ରି ମନୋଭାବ ଦେଖାଇଛନ୍ତି। ବୃଦ୍ଧାଙ୍କ ଏ ଅବସ୍ଥାକୁ ବହୁ ପକ୍ଷାଘାତରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଆଉ 2 ଜଣଙ୍କ ଯତ୍ନ ନେଉଥିବାରୁ କାମଧନ୍ଦାକୁ ବି ପୁଅ ଯାଇପାରୁନି। ଏତିକି ବେଳେ ସାରା ପରିବାର ସରକାରଙ୍କର ଏ 700 ଟଙ୍କା ଉପରେ ନିର୍ଭର କରୁଛନ୍ତି, ହେଲେ ପ୍ରଶାସନିକ ସ୍ତରରେ ତ୍ରୁଟି ଯୋଗୁଁ ପତନ ପାଇପାରୁ ନାହାନ୍ତି ଭତ୍ତା। ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅନ୍ୟପକ୍ଷରେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ। ବୁଢ଼ୀ ମା ତାର ଭତ୍ତା ପାଉନି 102 ବର୍ଷ ହେଲାଣି, ତାର ଭତ୍ତା 700 ଟଙ୍କା ପାଇବ ମାସକୁ, ଦେଖିଲା ବେଳକୁ ଭତ୍ତା ବନ୍ଦ। ଆଉ ସେ କେମିତି 4-5 ମାସ ହେଲା ବନ୍ଦ ହେଇଗଲାଣି, ଆଉ ସେ କେମିତି କ'ଣ ଚଳିବ ଏଇକ୍ଷଣା ଗଲାବେଳକୁ। ଏଠିକି ସରପଞ୍ଚ କହୁଛି ଯେ ତମେ ହେଉଛି ତମେ ବ୍ୟାଙ୍କକୁ ଯାଅ, ବ୍ୟାଙ୍କକୁ ତ ସେ 700 ଟଙ୍କା ମାସକୁ ପାଇବ, ବ୍ୟାଙ୍କର ହେଉଛି ସିଏ ଗାଡ଼ି ଭଡ଼ା ହାତ ପଳାଇବ ଆଉ ପାଇବ 700। ଆଉ ଚାଲିଗଲେ କେମିତି କ'ଣ ହେବ, ନ ପାଇବା ତ ସବୁଠାରୁ ଭଲ। ତା ବୋଉ ତ ଭତ୍ତା ପାଉନାହିଁ, ସିଏ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ ତାର ବି ହୋଇପାରୁନାହିଁ କିଛି, ଆଉ କେମିତି କ'ଣ ସିଏ ଚଳିବେ, ଆଉ କ'ଣ କରାଯିବ ଏଟା। ଆଉ ତ ଭତ୍ତା ଫତା ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ସେ କେମିତି କ'ଣ ସବୁ ଚଳିବେ। ଆଉ ଯଦି ପାଖରେ ଆଣିକି ଦେଇଯାଆନ୍ତେ କି ନହେଲେ କେମିତି ତାଙ୍କର ଗୋଟେ ସୁବିଧା କରନ୍ତ, ସେ ପରିବାରଟା ଭଲରେ ଚଳନ୍ତା। ମାଆର 3-4 ବର୍ଷ ହେଲା ଭତ୍ତା ପାଉନି, ଆଉ ମାଆର ହେଇଗଲାଣି 100 ବର୍ଷ ପରେ ଟପିଗଲାଣି। ସରପଞ୍ଚ କହିଲା ବେଳକୁ ବା କହିଛି ଯୁବଲ ବ୍ୟାଙ୍କକୁ ପଳେଇଛ, ଗାଡ଼ି ଖର୍ଚ୍ଚ କରିକି ତ ଦେମି, 500 ଟଙ୍କା କେଉଁଠୁ ପାଇବି, ନେଇକି ଯିବି ମାଆକୁ। ଆଉ ସେ ମୁଁ କହିଲି ଏଠି ରଖିଲି ମାଆ ପଇସା କାହିଁକି ପଠେଇଦେଲ ଦୁର୍ବଳ ବ୍ୟାଙ୍କକୁ, ଆଉ ସେ ସରପଞ୍ଚ କହିଲା ଆଉ ଶୁଣୁନି। ଆଉ ମୁଁ ଆଉ କ'ଣ କରିମି, ଆଉ ମୁଁ ପଇସାଟା ପାଉନାହିଁ, ମୁଁ କେଉଁଠି ଖଟିନେ ମୁଁ ଖାଇମି, ଆଉ ମୋ ମାଆକୁ ପୋଷୁଛି ଏକ, ଆଉ କ'ଣ କରିମି, ଆଉ କ'ଣ ଚାହିଁବି, ଆଉ ମୁଁ ଆଉ ନ ମିଳିବ ନାହିଁ, ମୁଁ ଆଉ ପୋଷିବି ତ ଆଉ ମାଆକୁ ସେ 500 ଟଙ୍କା ନାହିଁ ଖର୍ଚ୍ଚ କରିକି ଯିବି ନା, ଆଉ କ'ଣ କରିବି ମୋର, ମୁଁ ତ ଖଟିନେ ଖାଉଛି, ଆଉ କ'ଣ କରିବି ମୋର ଭାଗ୍ୟରେ ଯାହା ଥିବ ତାହା ହବ। ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।